ଆମେ ସ୍କୁଲ ଆଣ୍ଡ ମାସର ସ୍କୁଲ କିଛି ଅପଗ୍ରେଡ୍ କରିଛୁ ଆଗାମୀ ଦିନରେ, ଯେମିତିକି ପିଲାମାନେ ସେ ଅଞ୍ଚଳରେ ପାଠ ପଢ଼ିବେ। ସେଥିପାଇଁ ଆମେ ଗତ ଦିନରେ ଗୋଟେ ସ୍କୁଲ ଆଣ୍ଡ ମାସର ସ୍କୁଲ ଗୁଡ଼ାକ ଆମେ ଅପଗ୍ରେଡ୍ କରିଛୁ। ଆଗାମୀ ଦିନରେ ବି ପରିସ୍ଥିତିକୁ ଦେଖି ସ୍କୁଲ ଗୁଡ଼ା କେମିତି ଅପଗ୍ରେଡ୍ କରାହବ ତା ପାଇଁ ଆମ ସରକାର ଚିନ୍ତା କରେ। ନାଇଁ ଆମେ 100 କରିନୁ, ଆମେ ପ୍ରଥମ ପର୍ଯ୍ୟାୟରେ ଆଉ ବି ଆମେ 10ଟାକୁ ନେବୁ, ପରବର୍ତ୍ତୀ ସମୟରେ ଆମେ କରିବୁ। ବର୍ତ୍ତମାନକୁ 92 ସ୍କୁଲକୁ ଆମେ ଅପଗ୍ରେଡ୍ କରିଛେ। ଇଏ ଯେଉଁ ଗୁଡ଼ାକ ଆମର ଜିଓ ମ୍ୟାପିଂ ପ୍ରକାରେ ଯେଉଁଠି ସ୍କୁଲ ଗୁଡ଼ାକ ନାହିଁ ସେଗୁଡ଼ାକ ଆମେ କରିଛେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।